এই ধরিଥିଲେ ব্যাটিং କରିବ ନା ସେ ଭାବି ଚାକୁଆ ବଇ ଦଲେ এইটা ଗୋଟେ କଥା ତ ମୁଣ୍ଡ ଟିକର ଏ କଥା ସତରେ ଜୋର ସାପଟା ଆଜ୍ଞା କେତେ କପଡ଼ା ଅଛନ୍ତି ରେଟରେ କଣ ହରେ ଭାଇ ତା ଗୁଡ଼ଟା ଦେଖ ତୁ ଗୋଟା ଦେଖିଦେବୁ ଏଟା ଭାଇ ଆଜି ବାହାରୁ କଣ ବି କହିଲୁ ଗାମୁଛାଟା ରହିଯାଉଛି ଦେଖେ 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 କୁକୁଡ଼ା ଗଦା ଦେଖେ ଦେଖେ ଚନ୍ଦନ ତୁ କହୁଥିଲୁ ହାତଟା ଖୋଲିକି ପୁରେଇ ଦେ ବୋଲି କଣ ହେଇଥାନ୍ତା ଚନ୍ଦନ ଦେଖିଲୁ ଚନ୍ଦନ ସେ ଅଣ୍ଟ୍ରିଟାକୁ ମାଇଟେ ଥିଲେ କଣ କରୁଥିଲେ ଏଥିରେ ଚନ୍ଦନ ଭାବିଲୁ କଣ ହେଇଥାନ୍ତା ଏଇନା ମୋ ହାତଟା ବହୁତ ଖାଲିଟେ ପୁରେଇଥାନ୍ତା ହାତଟା ଆଙ୍ଗୁଠି ଭିତରେ ରହିଯାଇଥାନ୍ତା କିଛି ଏଇପଟେ ରହିଯିବ ଆଙ୍ଗୁଠି ଦେଖନ୍ତୁ କେଡ଼େ କଙ୍କଡ଼ା ଗୋଡ଼ ଆଜି ଫିଷ୍ଟ ହବ ହଁ ନାଇଁ କିଛି ଆଉ କିଛି କରିବନି ତା ମେନ ଭାଙ୍ଗିଦେଲି ମୁଁ ଆହୁରି ଗୋଟେ ଅଛି ଗୋଟେ ଭଲ କି ବାନ୍ଧେ ହାତ ଏମିତି କଣ ପଳେଇବ ବୋଲେ ଗାଣ୍ଡି ମରେଇବୁ ଲସ୍ ଦେଖିବ ଆମର ବୁଝିପାରୁନୁ କଥାରେ ଏଇ ଦୁ କଥା ମୁଁ ଆଜ୍ଞା କେତେ କଷ୍ଟରେ ଧରିଛି ତାକୁ ଭୁବନେଶ୍ୱର ଷ୍ଟାଇଲ ବନ୍ଧା ହବ